ରାଗୁଛ କାହିଁକି? वेलकम बैक टू माय चैनल। रहा टिके हमला अचानक हुआ था। सेट बेड किसी करने असले रे बुझु भांगी जीव। वेलकम बैक टू माय चैनल। वेलकम बैक टू माय चैनल। आओ एबे स्टार्ट होजी हम ମାନେ ଫୋପାଡିଲା ଭଳିଆ ଅଧିକ ଭାଡୁଆମି ଭଳିଆ କାମ କଥାବାର୍ତ୍ତା କାଇଁ କରୁଛୁ? ଏଟା କଣ ପକେଇଲ? ଏଟା କଣ ରୋଷେଇ ଆମର ସେ କିଛି କହୁନାହାନ୍ତି। କିଛି କୁହ। ରହ ଟିକେ ଲାଗେ ନା ବିରକ୍ତ। बड़ा हरामी हो बेटा। टू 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 କାହାକୁ ବିରକ୍ତ କରିବି? କଣ ପାଇଁ ଏତେ ଫୁଲୁଛୁ କଣ ପାଇଁ ମୁଁ କିଛି ବୁଝିପାରୁନି। ମୋ ଦେହଟା ଆଜି ଭଲ ହେଇଯାଇଛି, ସେଥିପାଇଁ ମୁଁ ଫୁଲୁଛି। ରେ ବଢା ମତେ ସମସ୍ତେ ଶୋଧୁଛନ୍ତି ମିଶିକି। ମୁଁ ଖାଉନି ବୋଲିକି ସମସ୍ତେ ଆଇଁଷ କେତେ ସୁନ୍ଦର କରି ଖାଉଛନ୍ତି। ସେଇଥିପାଇଁ ତ କରାଉଛି। ମତେ ଭିଜିଟ୍ କରୁଛୁ? ମତେ ଭିଜିଟ୍ କରୁଛୁ? ଜାଳ କମା ଟିକେ। ଝାଳ ବଢ଼ାଅ କମାଉ ବଢ଼ାଅ କମାଉ। ମୁଁ ବି ତ ଖାଇବି, ମୋ ପାଇଁ ଗଲୁନି। କାଲି ମୋତେ ତ ଟିପି କରି ଦେଇଥିଲା। ଟିପି ଆଜି ବନ୍ଦ ହେଇଯାଇଛି। କେତେଟା ଦେବି? ଗୋଟେ ଦେ କହିଲି ବା। ହ୍ୟାଲୋ ଗାଇସ୍, ତମେ କେମିତି ଏକୁଟିଆ ଏକୁଟିଆ ଖାଇଦଉଛ? ସବୁ କରିବା ପାଇଁ ଏକୁଟିଆ ଏକୁଟିଆ ଖାଇଦଉଛ। ତମେ ଏତେ ରାଗୁଛ କାହିଁକି? ଫାଲତୁ କାମ ଗୁଡା ଯିଏ କରେ ମୋତେ ରାଗ ଲାଗେ। କଣ ପାଇଁ ଆସିକି ସମସ୍ତେ ମ୍ୟାମ୍ ଫୋନ କରୁଛନ୍ତି ଗୋଟେ ଯାଇକି ବସିକି ଏକା କଣ ଖାଇ ଦଉଛ ଏଟା କରୁଛ। ଅଚାନକ ଭୋଜି ଅଛି ଆମେ ଭୋଜି କି ଦେଖ ମୁଁ ଭୋଜି ଯାଇଛି ସବୁ ଯିବାକୁ ଇଚ୍ଛା ନାହିଁ କି କିଛି ନାହିଁ। ମୁଁ ଯାଇକି ଛାଡ଼ିଦେବି, ମୁଁ ଅଛି। ଫାଲତୁ କଥା କରିବୁ। ଆଲୋ ମମି ଦେଖେ ମୁଁ ଅଛି ନା ନାଇଁ, ମୁଁ ନେଇକି ଛାଡ଼ିଦେବି, କଣ ଅଛି? ହ୍ୟାଲୋ ଗାଇସ୍, ରହ ଟିକେ ତା ଲାଗେ। ବିରକ୍ତ କହତେ ଭୋକ ଲାଗିଲାଣି ମୁଣ୍ଡ ପିଟିଦେବି ଖାଲି ରାଗ ସେଥିରେ ଚିଡୁଛି। ତମେ ଏତେ ରାଗୁଛ କାହିଁକି? ହ୍ୟାଲୋ ଗାଇସ୍, ମୋ ପାଇଁ କାମ ପାଡୁଛୁ? ଦେହ ଖରାପ ହେଇଥିଲା, ମୋତେ ଭାତ ଡାଲି ଧରି ଦେଇଛନ୍ତି। ଏଠି ମ୍ୟାଡ଼ାମ୍ ଖାଉଛନ୍ତି ଭାତ ଆଉ ଅଣ୍ଡା। ହ୍ୟାଲୋ ଗାଇ, ହାଇ। ତୁ କେମିତି ଏକୁଟିଆ ଏକୁଟିଆ ଖାଇଦଉଛୁ? କାମ ଗୋଟେ କରୁଛି ବସିକିରି। କି କାମ ତମେ କରୁଛ? ପାଟିଗଲା କି କାମ? ମତେ ପିଆଜ ଗୁରା ତ କାଟିବାକୁ ଦେଲ, ମୁଁ ପିଆଜ ସବୁ କାଟିଲି। କଣ କରୁଛ ତମେ? କିଅଣ କରୁଛ? ଖାଇଯା ଖାଇଯା ଖାଇଯା, ସେତିକି ଦେଖେ, ଏତେ खूबसूरत तुम नहीं हो, समझ गए? हाँ बता। ନା ଖାଇଯା, ସାହାଯ୍ୟ କଲା କହିବା କଥା କହିଲା ବେଳକୁ କରିବା ନାହିଁ, ଖାଲି ଖାଲି ଖାଇଯା। ଓଭର ଆକ୍ଟିଂ କରୁନୁ। क्यों भी ओवर एक्टिंग करता है साला, ओवर एक्टिंग की औलाद। ଖାଇଯା ଖାଇଯା ଖାଲି ଖାଇଯା ରେ। ते मम्मी एठी बइछि ଟିକେ जाचिया कि कोण किछि नाही। ପାଣି ଦେବା ଆଉ ଯା दोन ଟିକେ हम पाटी दे।
ଗୋଟେ ଛୁଆ ଝାଡ଼ା ହଉଛି ବା ଦେଲୋ ଦେଖୁଛୁ ଏତେ ଖାଇବାକୁ ଦଉନି ତୋ ଝିଅ ଏଥିରେ କଥା କହୁଛି ଦବ ବୋଲିକି ଦେଖ କେତେ ଦେଖ ଲୋ କେମିତି ଭାଙ୍ଗିକି ଦଉଛି ଅଣ୍ଡା ଖାଲି